घर बाहर हाँ हाँ बुढ़ी चली जावा खबर शुणा दिन मत भारी दुख लगला सी थिला बेले पिलाटार जत्न भल भाव नौ पाटा एकुटिया हो गला सही कथा चिंता कर गोपाल बहु चली गला गोपाल ठीक केमी चल सही कथा भावुच मु तो सही कथा भावुच बर तमें गोपाल को तुम सांगे कटक नहीं जाऊन आज्ञा मुझे आसीच्छी आपण पाखे कागज कौन टे नेखिनेखि दे सार्टिफिकेटा को लेकिन कटक जाती से नाँटा लिखे दिखती बुढ़ीर शुद्धि कम सर सर मुझे कटक नहीं जाती मैंने आज कौन तो सार्टिफिकेट तो नहीं जीव बेल कहीं मास्टर सियाड़े अफिस् कम के पड़ा इे पाटार पाठपढ़ा डेरी हो तेणु जिते शीघ्र हम नाँटा लिखेदे पाटा देख रहे पढ़व आई शुद्धि कम सर सर तो आम पल अच्छा हो हो तो मो सांगे आस मुस्था करदे अरे ना पनीपरिया किसी नाला तो पर जा भाविली तेत देखी देखी जी तुम देख लो जाओ क्लास अच्छी हाँ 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 ये ना ये मुझे तो टे नडू आनी रे सका कि खाई नु टे कौन खाई पल हरि भाई ओ हरि भाई हरि भाई दंडवत अरे गोविंद से कौन ठिया हल बा आस आस भर को आस बा आस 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 ए बस लस बस ये बस बा बस भी आँ हरि भाई दुनिया गोटाकर कम मो मुंड चिठी आज आई साई साई बुल बांटी ता बादे साईबंकर काम
ଆଜି ରାତିରେ କିଏ ବଡ଼ ବଡ଼ ସାହିବ ସବୁ ଆସୁଛନ୍ତି ଯେ ରୋଷେଇ ବାସଠୁ ଆରମ୍ଭ କରି ଯାବତୀୟ ଝାମେଲା ମୋ ମୁଣ୍ଡ ଉପରେ। ବୁଝିଲ ହରିଆଇ, ଇଏ ହେଡ଼ପିଅନ ପ୍ରମୋସନଟା ପାଇଲା ପରେ ଅଫିସ ଗୋଟାକର ଦାୟିତ୍ୱ ମୋ ମୁଣ୍ଡ ଉପରେ ବୋଝ ହୋଇକି ଠିଆ ହେଇ। ସେଇ ତ ପ୍ରମୋସନ ଆଉ କ'ଣ। ବୁଝିଲ ହରିଆଇ, ଏଇ ପ୍ରମୋସନ ପ୍ରମୋସନ ପାଇଲାରୁ ଏବେ ପାଳି ଆସି ପଡ଼ିଛି ମୋ ମୁଣ୍ଡ ଉପରେ। ସାହିବଙ୍କର ଚିଲମ ଗୁଡ଼ାକୁ ସଜଡ଼ାଟା ଏବେ ମୋ ଦେଇ ହେଉଛି। ହେଲେ ଯା କୁହ ହରିଆଇ, ତମ ଚିଲମ ଗୁଡ଼ାକୁ ସଜଡ଼ାଟା ସାହିବ ଜମା ଭୁଲି ପାରୁନାହାନ୍ତି, ସଦାବେଳେ ତମର ପରା ଖାଲି ଭୁରି ଭୁରି ପ୍ରଶଂସା କରୁଛନ୍ତି। ଗୁଡ୍, ଭେରି ଗୁଡ୍। ବୁଝିଲ ହରି ସିଂ, ତମ ହାତର ଏ ମିଠା କଡ଼ା ଗୁଡ଼ାକୁ ଚିଲମଟା ଯେମିତି ମଜାଦାର ଲାଗେ, ଆଉ କାହା ହାତରେ ସେମିତି ଲାଗେନି। ସବୁ ମୁଁ ଏଇଠି ଆପଣ ପାଖରେ ଶିଖିଛି ଆଜ୍ଞା, ମୁଁ କ'ଣ ଆଗରୁ କେବେ ଶିଖିଥିଲି। କ'ଣ କେମିତି ପଳେଇ ଆସିଲ ବା? ନାଇଁ, ସାହିବ କହିଛନ୍ତି କାଲି ଯାଇକି ପେନ୍ସନ୍ ଟଙ୍କାଟା ନେଇ ଆସିବି। ଯାଇ କାଲି ନେଇ ଆସିବି ଆଉ, ଏ ପେନ୍ସନ୍ ଟଙ୍କାରେ କ'ଣ ହେଉଛି? ଗୋପାଳର ପଢ଼ାପଢ଼ି ଭାରି କାଣ୍ଟୁ ଅବସ୍ଥା। ହେଲା, ପିଲାଟା ମାଇନର ପାସ୍ କରିବା ଯାଏ ଯାହା କଷ୍ଟ, ଏତେ କଷ୍ଟ ତ ସହିଲଣି, ଆଉ ବା କେତେଟା ଦିନ। ହଁ ଶୁଣ, ସାହିବ କହିଛନ୍ତି କେତେବେଳେ କ'ଣ ଦରକାର ପଡ଼ିଲେ ସାହିବଙ୍କ କୋଠିକି ଚାଲି ଆସି। ହଁ ମୁଁ ଯିବି ଯେ, ମୋତେ ଟିକେ ଖବର ପଠେଇବ। କଥା କ'ଣ କି, ଇଏ ଘର କାମ ବହୁତ, ଘର ଝାଡ଼ୁ କର, ଲୁଗାପତ୍ର ସଫା, ବାସନ ମଜା, ତା ସାଙ୍ଗରେ ଗୋପାଳ ଖାଇବ ଆମ ରୋଷେଇ ବାସ, ଇଏ ସବୁ କାମ କଲାବେଳକୁ ଆଉ ସବୁଦିନ ଯାଇପାରିବିନି। ହରିଆଇ, ଗୋଟେ କଥା ପଚାରି, ତମେ ଚାକିରି କଲାବେଳେ ସେଭିଂସରେ କିଛି ଟଙ୍କା ରଖିଥିଲ? ଆଉ କ'ଣ ଅଛି, ଗୋପାଳ କଡ଼ା ଖର୍ଚ୍ଚରେ ସେସବୁ ଗଲା, ଖାଲି କ'ଣ ସେତିକି, ଏ ଘରେ ଯୋଉ ବାସନ କୁସନ ସବୁ ଥିଲା ଦୁଇ ଚାରି ଖଣ୍ଡକୁ ଛାଡ଼ିଛି, ଆଉ ସବୁ ବିକିଲି। ତା ମା ମଲା ଯେ ତା ଗହଣା ଗାଣ୍ଠି ଯାହା ଥିଲା ସବୁ ସେଇ କଡ଼ା ଖର୍ଚ୍ଚରେ ଗଲା। ଇଏ ହରିଆଇ, ମୁଁ କାଇଁ ଗୋପାଳକୁ ତ ଦେଖୁନି, ସିଏ ବା ପଡ଼େ ଏଇ ବା ଆଇଲାଣି ଆଇଲାଣି। ବାପା ସ୍କୁଲ ସରିଗଲା? ହଁ ବାପା ସରିଲା। ଏ ମଉସା ବା ମୁଣ୍ଡିଆ ବାରେ ହେଲା ହେଲା ବାପା, ଲକ୍ଷେ ବର୍ଷ ଠାକୁର ତୋତେ ଆଇସ। ଯାହା ହଉ, କେମିତି କଲ୍ୟାଣ କର, ମୋ ପୁଅ କେମିତି ମାଇନରଟା ପାସ୍ କରିଯାଉ। ବାପା ଯା, ତୁ ବାଲ୍ଟା ବାଲ୍ଟି କରିଦେ, ସେ ଜଳିଖିଆ ରଖିଛି ଖାଇଦେବୁ, ଖାଇଦେବି ପଢ଼ାରେ ବସି ପଡ଼। ହଁ ବାର ତ ହେଲେ ମୁଁ ତତେ ଡାକିବି। ହଁ ଯା ବାପା, ଯା ଯା, ଟିକେ ମନ ଧ୍ୟାନ ଦେଇକି ପଢ଼ିଦେ ବାପା। ପ୍ରଭୁ ପ୍ରଭୁ, ଓହୋ ବୁଝିଲ ହରିଆଇ, ତମର ସବୁ ଦୁଃଖ କଷ୍ଟ ଚାଲିଛି, ଆଉ ପୁଅ ଟିକେ ଯେମିତି ସଂସ୍କାରରେ ବଢ଼େଇଛ, ନିଶ୍ଚୟ ତମ ସପନ ସତ ନିଶ୍ଚୟ। ତମମାନଙ୍କ ତୁଣ୍ଡା ସୁତୁଣ୍ଡା ହଉ ପ୍ରଭୁ। ହଉ ହରିଆଇ, ଛାଡ଼େ ବହୁତ ବେଳ ହେଇଗଲାଣି, ମୁଁ ଯାଏ। କମ ଜାଗାରେ ଯାଇକି ଚିଠି ବାଣ୍ଟିବାର ଅଛି, ତମ ସତମ ବସ, ମୁଁ ଯାଉଛି, ପୁଣି ବେଳ ପଡ଼ିଲେ ଆସିବିନି କି? କିଛି କଲାବେଳେ ତ ମୁଁ ଆଉଛି ଆଉ। ଆସିବ ହଁ ହରିଆଇ, ହଉ। ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ, ତମ ତୁଣ୍ଡ ସୁତୁଣ୍ଡ ହଉ, ମୋ ଗୋପାଳକୁ ଟିକେ ଅନେଇ ଥା ପ୍ରଭୁ। ବାପା ତମେ ଖାଇବନି କି? ହଁ ହଁ ତୁ ଖାଇସାର ବାପା।
ମୋ ହାତ ରନ୍ଧା ତତେ ଭଲ ଲାଗୁଛି ପୁଅ? ଭଲ, ବହୁତ ଭଲ। ନାଇଁ ତୁ ଇଚ୍ଛା କହୁଛୁ, ତୋ ମା ଭଳିଆ କ'ଣ ସୁଆଦିଆ ହେଇଥିବ। ହେଲେ ମୁଁ ଜାଣିଛି ବାପା, ତମ ମନ କାହିଁକି ଦୁଃଖ? ମୋ ମନ କାହିଁକି ଦୁଃଖ ହବ? ପୁଅ ତମର ମାଇନର ପାସ୍ କରିବ, ମୁଁ ଯେଉଁଠି ଡାକ ପିଅ ନଥିଲି ମୋ ପୁଅ ସେଠି ପୋଷ୍ଟ ମାଷ୍ଟର ହବ, ଲୋକେ ତାକୁ କହିବେ ଡାକ ମୁନିଷି। ନାଇଁ ବାପା, ତମେ ମୋତେ ଭଲ ଭଲ ଦରବ କିଣିକି ଦେଇପାରୁନ, ସେଇଥିପାଇଁ ତମ ମନ ଦୁଃଖ। କେଉଁଠୁ ଦେବି ରେ ଗୋପ, ପେନ୍ସନ୍ ପଇସା କ'ଣ ଅଣ୍ଟୁଛି? ମୁଁ ଜାଣେ ବାପା, ତମେ ମୋ ପାଇଁ ବହୁତ କଷ୍ଟ କରୁଛ, ପେନ୍ସନ୍ ପଇସା ଅଣ୍ଟୁନି, ବେଳେବେଳେ ତମେ ନ ଖାଇକି ବି ସେମିତି ଶୋଇଯାଉଛ। ରେ ନା, କିଏ କହିଲା ରେ, ମୁଁ ତ ଖାଉଛି। ବାପା ବଡ଼ ହେଲେଣି, ଆପଣ ଛୋଟ ହେଇକି ଅଛି, ଦେଶ ଦୁନିଆ ସବୁ ଖବର ମୋତେ ଜଣା, ଏଇ କଥା କ'ଣ ମୁଁ ଜାଣିପାରିବିନି? ଆଉ କେତେ ଦିନ ବାପା, ମୋ ମାଇନର ପଢ଼ା ପାଇଁ ତମେ ସଞ୍ଚିଥିବା ସବୁ ଟଙ୍କା ଖର୍ଚ୍ଚ କରିସାରିଲଣି? ରେ ହେ, ଟଙ୍କା ଆଉ କାହା ପାଇଁ ରେ, ସବୁ ତ ତୋରି ପାଇଁ। ତୁ ତମର ଆଜି କାଲି, ତୁ ତମ ଭବିଷ୍ୟତ, ତୋ ଛଡ଼ା ମୋର କିଏ ଅଛି କହିଲୁ ବାପା? ନେ ବାପା, ତମେ ଆଉ ବ୍ୟସ୍ତ ହୁଅନି, ମୋ ମାଇନର ପଡ଼ା ଆଉ ଅଳ୍ପ ଦିନ, ତାପରେ ମୁଁ ଚାକିରି କରିବି, ହାକିମ ହେବି, ଆମ ଦୁଃଖ ଗଲା। ବାପା ତମେ କାନ୍ଦୁଛ କାହିଁକି? ନାଇଁ ରେ ନାଇଁ, ଯା ଯା ତୁ ଶୋଇବୁ ଯା। ମୁଁ ଗଲେ କ'ଣ ହବ, ମୋତେ କଣ୍ଡିତ ହବ? ମୁଁ ପରା ତମ କୂଳରେ ଶୁଏ, ଆଉ ତମେ ଏଠି, ମୁଁ ଶୋଇବି କେମିତି? ଯା ତୁ ପଢ଼ୁଥା, ମୁଁ ଖାଇଦେଇକି ଯାଉଛି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଖାଇକି ଆସ। ଯା ଯା ବାପା ଯା। ଗୋପ ବୋଉ, ହବ, ମୋ ପୁଅ ଡାକ ମୁନ୍ସି ହବ, ହେ ଠାକୁରେ, ମୋ ଗୋପ ଟିକେ ଅନିଶା କରିଥିବ, ତମେ ତାର ସାହା ଭରସା ପ୍ରଭୁ। ଏଇ ମାଟିର କଥା।